ଭଙ୍ଗା ଗୋଡ଼ରେ ପରିବାର ପୋଷୁଛନ୍ତି ପ୍ରଶାନ୍ତ। ଶୀର୍ଷକ ଖବର ଯାଜପୁର ନ୍ୟୁଜ୍ରେ ପ୍ରସାରଣ ପରେ ଭୁବନେଶ୍ୱର ମୋହିତ ଫାଉଣ୍ଡେସନର ସଦସ୍ୟମାନେ ତାଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, କିନ୍ତୁ ଏବେ ଯାଏଁ କୌଣସି ସରକାରୀ ଅଧିକାରୀଙ୍କ ନଜର ପଡ଼ିନାହିଁ ପ୍ରଶାନ୍ତଙ୍କ ଉପରେ। ଦିନ ଥିଲା ନିଜେ ପରିଶ୍ରମ କରି ଚାରି ପ୍ରାଣୀ କୁଟୁମ୍ବ ପୋଷୁଥିଲେ, କିନ୍ତୁ ଆଜି ସେ ଆଉ କାହା ଉପରେ ଭରସା କରି ବଞ୍ଚିବାର ରାହା ଖୋଜୁଛନ୍ତି। ଏପରି ହେଲା ଯେ ହଠାତ୍ ଏକ ଦୁର୍ଘଟଣା ଘଟି ତାଙ୍କ ଜୀବନର ଚଲାପଥକୁ ସବୁଦିନ ପାଇଁ ବଦଳାଇଦେଲା। ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତର ପ୍ରଶାନ୍ତ ମଲ୍ଲିକ ତାଙ୍କର ଗୋଟିଏ ପୁଅ, ଦୁଇ ଝିଅ ଓ ସ୍ତ୍ରୀଙ୍କୁ ନେଇ ତେଲ ଲୁଣର ସଂସାର। ପେସାରେ ସେ ଜଣେ ରାଜମିସ୍ତ୍ରୀ, କାମ କରି ଯେତେ ଟଙ୍କା ରୋଜଗାର କରନ୍ତି ସେତିକିରେ ତାଙ୍କର ପରିବାର ଚଳେ। ପ୍ରାୟ ସାତ ମାସ ତଳେ ପାଖ ଗାଁର ଏକ ଛାତ କାମ କରୁଥିବା ବେଳେ ଅସାବଧାନତା ଯୋଗୁଁ ସେ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ଡାହାଣ ଗୋଡ଼ଟି ଭାଙ୍ଗି ଦୁଇଖଣ୍ଡ ହୋଇଯାଇଥିଲା। ସରକାରୀ ଡାକ୍ତରଖାନାରେ କିଛି ଦିନ ଚିକିତ୍ସିତ ହେବା ପରେ ବିଶେଷ କିଛି ସୁଫଳ ମିଳିନଥିଲା। ଘରଲୋକେ ବାଧ୍ୟ ହୋଇ ଏକ ଘରୋଇ ଡାକ୍ତରଖାନାକୁ ତାଙ୍କୁ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ପ୍ରଶାନ୍ତ ଜଣେ ଦିନ ମଜୁରିଆ ହୋଇଥିବାରୁ ତାଙ୍କ ପାଖରେ ବିଶେଷ କିଛି ସମ୍ବଳ ନଥିଲା। ଏପରିକି ତାଙ୍କ ସ୍ତ୍ରୀଙ୍କ ପାଖରେ ଯାହା କିଛି ସୁନା ରୂପା ଥିଲା ତାକୁ ବିକ୍ରି କରି ପ୍ରଶାନ୍ତଙ୍କ ଚିକିତ୍ସାରେ ଲଗାଇଥିଲେ, ହେଲେ ତାଙ୍କୁ କିଛି ଲାଭ ମିଳିନଥିଲା। ଗ୍ରାମବାସୀମାନେ ମଧ୍ୟ ପ୍ରଶାନ୍ତଙ୍କ ଏହି ବିପଦ ସମୟରେ ଚିକିତ୍ସା ଲାଗି ନିଜ ନିଜ ସାମର୍ଥ୍ୟ ହିସାବରେ ସାହାଯ୍ୟ କରିଥିଲେ। ଏବେ ସେହି ଗୋଡ଼ଟି ଦିନକୁ ଦିନ ଅଧିକ ସଂକ୍ରମିତ ହୋଇ ଅକାମୀ ହୋଇଯାଇଛି, ଆଉ ଏବେ ସେ କାମଧନ୍ଦା କରିବାକୁ ଅସମର୍ଥ। ଏଭଳି ସ୍ଥିତିରେ ନିଜ ପରିବାର ମୁହଁରେ ଗଣ୍ଡି ଆହାର କେମିତି ଦେବେ ତାକୁ ନେଇ ଚିନ୍ତାରେ ପ୍ରଶାନ୍ତ। ଆଉ ଏପଟେ ପ୍ରଶାନ୍ତଙ୍କ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଭଲ ଘର ଖଣ୍ଡେ ନାହିଁ। ଏକ ଅର୍ଦ୍ଧଭଗ୍ନ ମାଟି ଘରେ ପାଲ ପକାଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଖାଲି ରାସନ ଚାଉଳ ବ୍ୟତୀତ ଅନ୍ୟ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ପ୍ରଶାନ୍ତ। ଖାଲି ରାସନ କାର୍ଡରେ ମିଳୁଥିବା କିଛି କିଲୋ ଚାଉଳ ଏବେ ତାଙ୍କର ସାହାରା ହୋଇଛି, ଯେଉଁଥିପାଇଁ ପ୍ରଶାନ୍ତଙ୍କ ସ୍ତ୍ରୀ ତାଙ୍କୁ ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଏହି ଖବର ପ୍ରସାରିତ ପରେ ଭୁବନେଶ୍ୱର ମୋହିତ ଫାଉଣ୍ଡେସନର ସଦସ୍ୟ ଦିଲୀପ କୁମାର ଦାସ, ରାଜେଶ ଦାସ ପ୍ରଭୃତି ପ୍ରଶାନ୍ତଙ୍କୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।